ଟୁଣ କରି କରି ବନାଲେ ଭିଡ଼ିଓ ଯାଏସି କେତନି କେତେ ଭ୍ୟୁ, ଆରେ ଟୁଣ କରି କରି ବନାଲେ ଭିଡ଼ିଓ ଯାଏସି କେତନି କେତେ ଭ୍ୟୁ, ଆର୍ ସୋସିଆଲ ମିଡ଼ିଆରେ ବର୍ଷେ ଟୁଣ କର୍ଣ୍ଣେ ବାଲାଙ୍କର ଭାଉ। ମତକେ ସଭେ ପିସନ୍ ବୋଲି କେଁ ମତକେ ଅମୃତର ଜାଗା ଦେମା, ମତକେ ସଭେ ପିସନ୍ ବୋଲି କେଁ ମତକେ ଅମୃତର ଜାଗା ଦେମା। ନାଇଁ ଯେଉଁ ପଛେ ଭ୍ୟୁ ଆମେ ଟୁଣ କରି କରି ନାଇଁ କରୁ ସମ୍ବଲପୁରୀ ଭାଷାର ଅପମାନ, ଆମେ ସମ୍ବଲପୁରିଆ ଛୁଆ ସବୁବେଳେ ଇଟା ଚାହେଁ ମୁଁ ସମ୍ବଲପୁରୀ ଭାଷାରେ ହେଉ ସମ୍ମାନ।